ମାନେ ମୁଁ ଏବେ ସକାଳୁ ଉଠୁ ଉଠୁ ଜୀବନ ଭାଇ ଫୋନ୍ କଲେ ଯେ ଯିବା ପାଇଁ ମୋତେ ଆଣିବା ପାଇଁ ଯିବାକୁ କହୁଛନ୍ତି। ମୁଁ ଯାଉଛି ଏବେ ଆଣିବା ପାଇଁ। ଆପଣ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଦୃଶ୍ୟ ଦେଖେଇବି। ଆପଣଙ୍କୁ ବାଟରେ ତରସାଇ ବ୍ରିଜ୍ ଅଛି, ତାଳଦା ପୋଲ ଅଛି ଏବଂ ବୁଦ୍ଧେଶ୍ୱର ମନ୍ଦିର ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on. ସାଙ୍ଗମାନେ ମୁଁ ଏବେ ଆସି ପହଞ୍ଚିଗଲି ଜୀବନଦାନୀଙ୍କ ପାଖରେ। ଜୀବନଦାନୀକୁ ନେବା ପାଇଁ ବୁଦ୍ଧେଶ୍ୱର ଠାକୁରଙ୍କ ପାଖରେ, ମହାଦେବଙ୍କ ପାଖରେ। ଏବଂ ଏହି ମନ୍ଦିର ବହୁତ ସୁନ୍ଦର ହେଇଛି ଏବଂ ବହୁତ କାଉଡ଼ିଆଙ୍କ ଜନ ସମାଗମ ମଧ୍ୟ ହେଇଛି। ଆଗରୁ ଯେତେବେଳେ ଏଠି ପୋଲ ଫୋଲ ନଥିଲା, ସେପଟେ ମଧ୍ୟ ଡଙ୍ଗାରେ ଆମେ ସେପଟେ ଯିବା ଆସିବା କରୁଥିଲୁ। ଏବେ ପୋଲ ଫୋଲ ହେଇସାରିଲାଣି। ଏବେ ବହୁତ ମାତ୍ରାରେ ଭିଡ଼ ରହୁଛି କାଉଡ଼ିଆଙ୍କର ଏବଂ ଦର୍ଶନ କରିବାକୁ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ଦେଖନ୍ତୁ ମନ୍ଦିରଟି ଆପଣଙ୍କୁ ଦେଖାଉଛି। ମହାବୀର ମନ୍ଦିର ମଧ୍ୟ ଅଛି। ସାଙ୍ଗମାନେ ମୁଁ ଆମର ସହସାଥୀ ଜୀବନ ଦାଦିକି ଆମେ ନେବା ପାଇଁ ଆସିଥିଲୁ ବୁଦ୍ଧେଶ୍ୱର ମନ୍ଦିର। ବୁଦ୍ଧେଶ୍ୱର ମନ୍ଦିର ଯିବା ବାଟରେ ଏଇ ପୋଲଟି ପଡ଼ିଲା, ଆମର ତାଳଦା ବ୍ରିଜ୍। ଦେଖନ୍ତୁ ଏ ତାଳଦା ବ୍ରିଜ୍ ସକାଳର ଭ୍ୟୁ କେତେ ସୁନ୍ଦର ଓ ମନଲୋଭା। ଦେଖନ୍ତୁ ଏଇ ଭିଡ଼ିଓଟି ବନେଇବାର ମୋର ଉଦ୍ଦେଶ୍ୟ ହେଉଛି ଏ ବ୍ରିଜ୍ର ପାଇଁ ବହୁତ ଖାସିୟତ ଅଛି। ଏ ବ୍ରିଜ୍ର ମୁଖ୍ୟ ଖାସିୟତ ହେଲା ଆମେ ଜଗତସିଂହପୁରବାସୀଙ୍କ ପାଇଁ, ଜଗତସିଂହପୁରବାସୀ ପାଇଁ ମୁଖ୍ୟ। କାରଣ ଜଗତସିଂହପୁରବାସୀ ଯେତେବେଳେ ଆମେ ପୁରୀ ଯାଉଥିଲୁ ବା ମଙ୍ଗଳାଙ୍କ ପାଖକୁ ଯାଉଥିଲୁ, ଆମେ ସେତେବେଳେ ଜଗତସିଂହପୁର ଶିଖର ଘାଟ ଦେଇ ବୁଲି ଯାଉଥିଲୁ। ମିନିମମ୍ 15-20 କିଲୋମିଟର ବୁଲିକି ଯାଉଥିଲୁ। ଏ ପୋଲଟି ହେବା ଦ୍ୱାରା ଆମ ଜଗତସିଂହପୁରବାସୀଙ୍କ ପାଇଁ 20 କିଲୋମିଟର ସର୍ଟ ହେଇଗଲା। ସର୍ଟ ହେବା ମଧ୍ୟରେ ଆମକୁ ବହୁତ ଗମନାଗମନ ପାଇଁ ସୁବିଧା ହେଲା। ଆମର ଦେଖନ୍ତୁ ଏଇଟା ପୁଣି ଆଉ ଗୋଟେ ରହୁଛି ଆମ ଜଗତସିଂହପୁର ଆଉ
ପୁରୀର ଏଇଟା କନେକ୍ଟିଭିଟି, ଏଇଟା କିଛି ଆଗରୁ ସେ ସୁବିଧା ନଥିଲା। ଆମେ ଡଙ୍ଗାରେ ଅଳ୍ପ ଲୋକ କିଛି ଡଙ୍ଗାରେ ଯିବା ଆସିବା କରନ୍ତି ଏବଂ ଏଇ ପୁରୀ ଜିଲ୍ଲାର ଏଇଟା ହେଉଛି ଶେଷ ଗାଁ। ଅସ୍ତରଙ୍ଗ ପାଖ ଏଇଟା, ଅସ୍ତରଙ୍ଗ ଏପଟେ ରହିଲା, କାଳିଆକଣ ରହିଲା, ପାଟଚନ୍ଦ୍ରପୁର ରହିଲା, କାଳିଆକଣ ରହିଲା, ଗୋଟେ ବହୁତ କିଛି ଗାଁ ଅଛି। ମୁଁ ତ ସେ ଗାଁ ନାଁ ପ୍ରାୟତଃ ଜାଣିନି। ଏପଟେ ରହିଲା ଆମର ଏଇ ତରାସାହି, ଆମ ବାଲିକୁଦା ବ୍ଲକର ତରାସାହିରେ ତରାସାହି ଗୋଟେ ପଞ୍ଚାୟତ ରହିଲା ଏବଂ ତା ମଧ୍ୟରେ ପୁରୀ ଜିଲ୍ଲାର ମଧ୍ୟ ଗୋଟେ ପଞ୍ଚାୟତ ଅଛି। ମୁଁ ସେ ନାଁଟା ଠିକ୍ ସେ ଜାଣିନି। ଏବଂ ଆଉ ଗୋଟେ କଥା ହେଲା, ଏଇ ପୋଲଟା ହେବା ଦ୍ୱାରା ଆମର ଯେଉଁ ଛୋଟ ପିଲାମାନେ ବା କିଛି ଭାଇ ଭଉଣୀମାନେ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୋଟେ ଡଙ୍ଗା ଥିଲା, ଛୋଟ ପିଲା, ତାଙ୍କ ମାଆ ମାନେ ଛାଡ଼ିବାକୁ ଅସୁବିଧା ହେଉଥିଲା ଏବଂ ଆମର ତରାସାହିରୁ ବାଲିକୁଦା କଲେଜଟା ଟିକେ ଦୂର ହେଉଛି, ତାଙ୍କୁ ଅସୁବିଧା ହେଉଥିଲା। ଏବଂ ଏଠି ବି ପାଠ ପଢ଼ିବା ପାଇଁ ସୁବିଧା କିଛି ଶିଶୁ ମନ୍ଦିର, ଯେଉଁମାନେ ହାଇଲି କ୍ୱାଲିଫାଇଡ଼ ଭଲ ଷ୍ଟାଣ୍ଡାର୍ଡ଼ ସ୍କୁଲରେ ପଢ଼ାଇବାକୁ ଚାହୁଁଥିଲେ ସେମାନେ ପଢ଼ାଇ ପାରୁନଥିଲେ। ଏଇ ପୋଲ ହେବା ଦ୍ୱାରା ତାଙ୍କୁ ବହୁତ ସୁବିଧା ହେଲା ଯାତାୟାତ ପାଇଁ ଏବଂ ଛୋଟ ପିଲାମାନେ ସୁରୁଖୁରୁରେ ଯାଇ ପାଠ ପଢ଼ି ଆସିପାରୁଛନ୍ତି। ଏବଂ ଶେଷରେ ମୁଁ କହିବି, ଏଇ ପୋଲର ଖାସିୟତ ହେଉଛି ଏଇ ମୁଖ୍ୟ ଯେଉଁ ଆକର୍ଷଣ କରୁଛି ଏଇ ଲୁହାର ଗୋଟେ ହେଇଛି, ଏଇଟା ମୁଖ୍ୟ ଏଠି। କାରଣ ବହୁତ ଲୋକମାନେ ସୋସିଆଲ ମିଡ଼ିଆରେ ତାଙ୍କ ରିଲ୍ସ ହେଉ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫଟୋ ଫେସବୁକ୍ ଅପଲୋଡ଼ କରୁଛନ୍ତି ଏଇ ବ୍ରିଜ୍ରେ ଆସିକି। କାରଣ ଏଠି ମଧ୍ୟ ବହୁତ ସୁଟିଂ ହେଲାଣି, ଆଲବମ୍ ସୁଟିଂ ହେଲାଣି। ଇଏ ମଧ୍ୟ ଆଉ ଗୋଟେ ରୋଚକ କରୁଛି ଆମ ଯୁବପିଢ଼ିଙ୍କ ପାଇଁ ବା ସୋସିଆଲ ମିଡ଼ିଆ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ତାଙ୍କ ପାଇଁ ଏଇଟା ମଧ୍ୟ ବହୁତ ଉଚ୍ଚକୋଟୀର। ଏବଂ ଏଥିପାଇଁ ତାଳଦା ବ୍ରିଜ୍ ସବୁବେଳେ ବୁଲିବାକୁ ଆସୁଛନ୍ତି ଏବଂ ଭଲ ଲାଗୁଛି ମଧ୍ୟ ଏ ଦୃଶ୍ୟ ଦେଖିକି। ଆପଣମାନେ ଦେଖନ୍ତୁ, ଆଉ ଥରେ ମୁଁ କ୍ୟାମେରା ବୁଲଉଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ମୁଁ ଭିଡ଼ିଓ ଶେଷରେ ଏତିକି କହିବି ଯେ ଆମ ଏଇ ପୋଲଟା ହେବା ହେତୁ ଆମେ ବହୁତ ଖୁସି ଅଛୁ। ମୁଁ ଏବଂ ପୂର୍ବ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏ ପୋଲ ହେବା ହେତୁ ଆମର ଛୋଟ ପିଲା ବା ଛୋଟ ଭାଇ ଭଉଣୀମାନେ ପାଠ ପଢ଼ିବା ପାଇଁ ସୁବିଧା ହେଲା ଏବଂ ତାଙ୍କ ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଯେ କି ଆଉ ଯାହା ହେଉ କି ନ ହେଉ ତାଙ୍କ ଭବିଷ୍ୟତ ଗଢ଼ିବାରେ ସରକାର ଭଲ ପଦକ୍ଷେପ ନେଲେ ଏବଂ ଏ ପୋଲଟି ତିଆରି କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଇ ଭିଡ଼ିଓ ଶେଷ କରୁଛି। ନମସ୍କାର।